হায় নমস্কার মু আপন মানুষ স্বাগত করছি ঘরকাখানা উইথ গুনগুুন আজ মু আপনার মিঠার গোটে রেসিপি নিয়েকি আসছি তা হচ্ছে গুলাপ জামুন্ম বহ প্রিয়া আপনার ঘরে কমিটি সহজ উপায় বনাই পারবে তার রেসিপি মু আপনার আজ দেখবি তেমন চালু দেখা করকার মতো হাফ লিটর ক্ষীর নিচি যেটা আগু বয়েল করি রাখি ଏମିତି ସୁଗାର୍ ୱାନ୍ ଆଣ୍ଡ ହାଫ୍ କପ୍ ନେଇଛି ଆଉ ମଇଦା ଟୁ ଟେବୁଲ୍ ସ୍ପୁନ ନେଇଛି ଗୁଜୁରାତି ନେଇଛି କ୍ରଷ୍ଟ କରିକି ବେକିଂ ପାଉଡ଼ର୍ ଗୋଟେ ପିନ୍ସ ନେଇଛି ଆଉ ବେକିଂ ସୋଡ଼ା ବି ଗୋଟେ ପିନ୍ସ ନେଇଛି ଆଉ ଛାଣିବା ପାଇଁ ତେଲ ଆପଣ ଚାହିଁଲେ ଘିଅରେ ବି କରିପାରିବେ ତ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇ ପଶି ଦେଇଛି ସେଇଥିରେ ମୁଁ ସେ କ୍ଷୀରକୁ ଦେଇଦେଲି ଆଉ ଗ୍ୟାସ୍କୁ ଆପଣ ହାଇ ଫ୍ଲେମରେ ହିଁ ରଖିବେ তো কণ্টিনি এমি চলো থাকে নহ'লে তাৰপৰা চৰটাক যি বছি যাব আমি ক্ষীৰটাক এমি ফুটাই ফুটাই ঠিক ৰাব লা পৰ্যন্ত হি ফুটবা এই ভাৱে আমি তাক কণ্টিনুচলি চলাই থাকিব মলাই ভা লাগি যায় আমি এমি ধীৰে ধীৰে মিছাই ক্ষীৰ সৈতে আকৌ আপোনাৰ ঘৰে বহুত ইজিলি বনাই পাৰিব আউ এর বহু জনকর প্রোবলেম থাকে বল গুড়া ক্রাক হয়ে যায় সিরাপ রে ডিজলভ হয়ে যায় ইজি ট্রিক বতাই যাদার আপনার বল গুড়া ক্রা হেবনি না দেখুন আমার এবার রেডি হয়ে যাইছি আমি গ্যাস কো বন্ধ দবা দেবা তাকো গটে প্লেট কু কি ঠান্ডা দিয়ে থা ছাড়ি দবা বেশি আটা করবে এবার আমি সুগার সিরপ গ্যাস অন করি মু বসিয়েছি মো এটু ওয়ান অ্যান্ড হাফ কপ সুগার বিছি আান আন্ড হাফ কপ পাছি আমি তাকে মিডম হাই ফ্লেম রে পাটা ফুটবা দেবা ও সেই ভিতরে তিনটা গুজরাতে ক্রস করি রকি পকাই দিয়েছি আমি সুগারটা কে মেল্ট হওয়া দবা ତାକୁ ବାରମ୍ବାର ଏମିତି ଗୋଳଉଥିବେ ତାପରେ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମରେ ଆଉ ଦଶରୁ ବାର ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଦେବା ଦେଖନ୍ତୁ ଆପଣ ସୁଗାର ସିରପ୍ ରେଡ଼ି ହେଲା ନା ନାହିଁ ଏଇଭଳି ଭାବେ ଚେକ୍ କରିପାରିବେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବେ ଆମେ ଗୋଲାପଜାମୁନର ବଲ୍ ତିଆରି କରିବା ସେଥିପାଇଁ ଆମେ ଯେଉଁ କ୍ଷୀରକୁ ଥଣ୍ଡା କରିକି ରଖିଥିଲେ ସେଇଟାକୁ ଆମେ ଭଲସେ ଚକଟି ଦେବା ଦେଖନ୍ତୁ ଆପଣ ହାତର ପାପୁଲି ସାହାଯ୍ୟରେ ଏଇଭଳି ଭାବେ ହିଁଟାକୁ ଚକଟିବେ ନହେଲେ ବଲ୍ ଗୁଡ଼ା ଭଲ ହେବନି ଆଉ କ୍ରାକ୍ ହେଇଯିବ ତାପରେ ମୁଁ ଟିକିଏ ଟାଇମ୍ ଚକଟି ସାରିଲା ପରେ ମୁଁ ସେଇଥିରେ ଟୁ ଟେବୁଲ ସ୍ପୁନ୍ ମଇଦା ମିଶାଇ ଦେଉଛି ଆପଣ ଚାହିଁଲେ ପରେ ଆଉ ଦେଖିକି ଆଡ଼ଜଷ୍ଟ କରିପାରିବେ କିନ୍ତୁ ଏକାଥରେ ସବୁଗୁଡ଼ା ଦେବେନି ଅଳ୍ପ ଅଳ୍ପ କରିକି ଚକଟିବେ ଆପଣ ଚାହିଁଲେ ଏଥିରେ ଅଟା ବି ୟୁଜ୍ କରିପାରିବେ ଏମିତି ତାକୁ ଭଲ ଭାବରେ ହିଁ ଭଲସେ ଚକୁଟି ଥିବେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ତ ମୁଁ ସେଥିରେ ଏବେ ୱାନ୍ ପିଚ୍ ବେକିଂ ସୋଡ଼ା ଆଉ ୱାନ୍ ପିଚ୍ ବେକିଂ ପାଉଡ଼ର୍ ଦେଇଦେଲି ତାକୁ ଭଲ ଭାବରେ ମିକ୍ସ କରିକି ପୁଣି ଭଲସେ ଚକଟିବି ଦେଖନ୍ତୁ ଆମ ପ୍ଲେଟ୍ଟା ପୁରା କ୍ଲିଅର ହୋଇଯାଉଛି କାହିଁକିନା ଆମେ ଭଲସେ ସେଇଟାକୁ ଚକୁଟୁଛନ୍ତି ତା'ପରେ ମୁଁ ସେଥିରେ ୱାନ୍ ଟି ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇ ଦେଉଛି ଆପଣ ଘିଅ ବି ଦେଇପାରିବେ ଦେଇକି ତାକୁ ଭଲ ଭାବରେ ମିଶିକି ଆଉ ଟିକେ ସ୍ମୁଥ କରିଦେଉଛି ଦେଖନ୍ତୁ ଆମ ଡଟା ସ୍ମୁଥ୍ ହେଇଗଲାଣି ଏବେ ଆପଣ ତାକୁ ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିଦେବେ ଯାହାଦ୍ୱାରାକି ଆପଣଙ୍କର ସବୁ ଗୋଲାପଜାମୁନ୍ ସମାନ ସମାନ ସାଇଜ୍ର ହେଇପାରିବ ତା'ପରେ ଗୋଟେ ଗୋଟେ ପାର୍ଟକୁ ନେଇକି ଆପଣ ଏଇଭଳି ଭାବେ ଚକଟି ଚକି ତାକୁ ଦୁଇ ହାତ ମଝିରେ ଏମିତି କରିକି ହିଁ ତାକୁ ବଲ ବନେଇବେ ଯାହାଦ୍ୱାରା କି କ୍ରାକ୍ସ ଆସିବନି ଦେଖନ୍ତୁ ଏଇଭଳି ଭାବେ ହିଁ ବନେଇବେ ଆଉ ଯଦି ଆପଣ ସେମିତି ବନେଇ ନ ପାରୁଛନ୍ତି ତାହେଲେ ଏପରି ଆପଣ ହାତରେ ଚକଟି ଦେବେ ଆଉ ଯେଉଁଥିରେ ଆପଣ ସେ ଡୋଟାକୁ ଦଳିଥିବେ ସେଥିରେ ଆପଣ ଏମିତି ଆଙ୍ଗୁଳି ସାହାଯ୍ୟରେ ଏମିତି କଲେ ହିଁ ସେଇଟା ବହୁତ ପ୍ଲେନ୍ ହେଇଯିବ ଆପଣ ଟ୍ରାଏ କରିକି ଦେଖନ୍ତୁ ଦେଖନ୍ତୁ କେତେ ପ୍ଲେନ୍ ହେଇଯାଇଛି କିଛି ବି କ୍ରାକ୍ସ ନାହିଁ ତ ଆମର ବଲ ଗୁଡ଼ା ରେଡ଼ି ହୋଇଯାଇଛି ଏବେ ଆମେ ତାକୁ ଫ୍ରାଏ କରିଦେବା ତ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଢ଼େଇ ବସାଇ ଦେଇଛି ସେଥିରେ ମୁଁ ତେଲ ଗରମ କରିଦେଉଛି ତେଲକୁ ସ୍ଲାଇଟ୍ ହିଁ ଗରମ କରିବେ ବେଶୀ ହିଟ୍ କରିବେନି ତାପରେ ମୁଁ ସେଥିରେ ସବୁ ବଲ୍ବ ଗୁଡ଼ାକୁ ଗୋଟେ ପରେ ଗୋଟେ ପକାଇ ଦେଉଛି ଆଉ ତାକୁ ଆପଣ କଣ୍ଟିନ୍ୟୁସ୍ଲି ଏମିତି ଚଲାଉଥିବେ ନହେଲେ ଗୋଲାପଜାମୁ ପୋଡ଼ିଯିବ ଆଉ ଠିକ ସେ ସିଝିବନି ଦେଖନ୍ତୁ ଏଇଭଳି ଭାବେ ଚଲାଉଥିବେ ଆପଣ ତାକୁ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ ଆଉ ଯେତେବେଳେ ଆପଣ ଦେଖିବେ ଉପରର କଲର୍ ଟିକେ ଗୋଲଡେନ୍ ହେଇଯାଉଛି ତାପରେ ଆପଣ ଗ୍ୟାସ୍କୁ ମିଡ଼ିୟମରେ ରଖିକି ତାର ଗୋଲାପଜାମୁର ଯେମିତି କଲର୍ ଆସିବା କଥା ସେମିତି ହେବା ପାଇଁ ଦେବେ

ଆପଣ ସେଇ ଜାଗାରେ ହିଁ କଭର୍ କରିପାରିବେ ମୁଁ କିନ୍ତୁ ଆଉ ଗୋଟେ ବାଉଲ୍କୁ ଖୋଲିଦେଇଛି ତ ମୁଁ ତାକୁ କଭର୍ କରିକି ପନ୍ଦରରୁ କୋଡ଼ିଏ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଯାହାଦ୍ୱାରା ଗୁଲାବଜାମୁଟା ଆମର ବହୁତ ସଫ୍ଟ ହେବ ପନ୍ଦରରୁ କୋଡ଼ିଏ ମିନିଟ୍ ହେଇଯାଇଛି ଦେଖନ୍ତୁ ଗୋଲାପଜାମୁ ସାଇଜ୍ ବି ଟିକେ ବଡ଼ ହୋଇଯାଇଛି ଆଉ ବହୁତ ସ୍ମୁଥ୍ ବି ହେଇଛି ତାପରେ ଆମେ ତାକୁ ଗୋଟେ ବାଉଲ୍କୁ ଟ୍ରାନ୍ସଫର୍ କରିକି ସର୍ଭ କରିବା ପାଇଁ ରେଡ଼ି କରିଦେବା ଯଦି ଆପଣମାନଙ୍କୁ ମୋର ଏଇ ଇଜି ଗୋଲାପ ଜାମୁନର ରେସିପି ଭଲ ଲାଗିଛି ତେବେ ମୋ ଭିଡ଼ିଓକୁ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତେବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯାହାଦ୍ୱାରା ଆପଣ ମୋ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ ମୁଁ ଏଇଠି କିଛି ଆଲମଣ୍ଡକୁ କ୍ରଷ୍ଟ କରିକି ଗାର୍ନିସ୍ କରିଦେଇଛି ଥ୍ୟାଙ୍କସ୍ ଫର୍ ୱାଚିଂ ଜୟ ଜଗନ୍ନାଥ